କରୁଛୁ ମାମା? ମାମୁନୁ ମାମୁନୁ ସେ କ'ଣ ଶୁଣୁନି? କ'ଣ କରୁଛୁ ମାମା? କ'ଣ କରୁଛ? ରୋଷେଇ? ହଁ କ'ଣ ରାନ୍ଧିଛ କ'ଣ ମାମା? କ'ଣ ରାନ୍ଧିକିରି ସେ ବାଢ଼ୁଛି ତାଟିଆରେ ସବୁ। ମାମୁନୁ ରୋଷେଇ ସଇଲାଣି? ରୋଷେଇ ସଇଲାଣି? ଚାଲ ମାମୁନୁ ରୋଷେଇ ସାରିଲାଣି, ଚାଲ ଖାଇବା ଚାଲ। ଖାଇବା ବାଢ଼ୁନ ମାମା, ଖାଇବା ବାଢ଼ୁନ, ଖାଇବା। ରୋଷେଇ ସଇଲାଣି ଟି? ରୋଷେଇ ସଇଲାଣି ତ? ସଇଲାଣି ତ? ବାଢ଼, ଖାଇବା ବାଢ଼। ଚାଲ ମାମୁନର ରୋଷେଇ ସରିଗଲା, ଆମେ ଯାଉଛୁ ଖାଇବୁ। ଟାଟା ବାଏ ବାଏ।